ମୁଁ ସେଠି ପଳାଇନି ମୋର ଏଇଠି ବିସ୍କୁଟ୍ କରି ଧରି ଚାଲିଲି ଘରେ ବାଙ୍କୁଆ ହବ ନାହିଁ ନା ହବ ନାହିଁ ବା ଏଇ ଠାକୁର ପ୍ରକୃତରେ ଯଦି ତୁ ମୁଁ ଯଦି ତୋର ଇଏ କରିଥିଲି ତୁ ଯେଉଁ ବାଟ ହେଲେ ତୁ ନ ଦିଏ ଉପର ବାଲା ଦେଲା ସୁଝିଲା ଲୋକ ସିଏ ଅନେଇବ ମୋ କତିରେ ଟଙ୍କାଟେ ଥିଲା ସମସ୍ତେ କହିଲେ ମନ ରଣ୍ଡୁଆ ଭଣ୍ଡୁଆ ବୁଲୁଛି ମଦ ପିଇକି ଝିଅ ବାହାର କରିବ ମୁଁ ଯେଉଁ ଏମିତି କରି କହୁଛି ଗ୍ୟାରେଣ୍ଟି ଦେଇ କହିବି ମୋ ଝିଅ ଘରକୁ ଲୋକ ଅନେଇଲେ ଅନ୍ତେ ଦେଖିବେ ନହେଲେ ତୁ ଏଠି କେମିତି ଆଜି ପେପର ବାଲା ମୋତେ କହିଲା ଆଉ ଦୁଇଟା ଜଇଁ ମୋତେ ଚଳେଇଦେବି 6 ଲକ୍ଷ ଟଙ୍କା କେଉଁ ଜଇଁ ଦେବେ କାହିଁ ମୁଁ ବଞ୍ଚିଯାଆନ୍ତି ଆମ ଘରେ ଆମ ଘରେ ମୋ ବଡ଼ ବାପା ଏ କ'ଣ କଲା ମୋ ବାପା ଟିକେ ତ ଥଣ୍ଡା ଲୋକ କିଛି କାହାକୁ କହିବେନି ଜାଣିଛୁ ତୋ ବାପାକୁ ଦେଖିଛ କିଛି ମାଛି ମହର ଏକା ପତ୍ର ଗୋଟିଏ ଝିଅ ବାହା କରି ଜମି ଗୁଣ୍ଡି ବିକିନି ମୋତେ ନାହିଁ ଜାଣିଲୁ ସିଏ ବଡ଼ ଝିଅଟା ସିଏ ତ ସାନ ଝିଅ ଦାୟିତ୍ୱ ସବୁ ନେଇଗଲା ବାହାଘର କଲା ସିଏ ମୋର ଆଉ ହାତ ଜଣାରେ ଜଇଁ ରହିକି ତାର ବାହାଘର ଆଉ ସିଏ ଏମିତି ଲୋକ ତାର ଯେତେବେଳେ ପଇସା ହେଲା ତା ଜିନିଷ ପତ୍ର କଲା ମୋ ଭଉଣୀ ଜିନିଷ ପତ୍ର କାହିଁକି ରଖିଲି ସେ ସବୁ ଦେଇଦେଲା ତାକୁ ଜାଣ ଆଉ ଏଇ ଦିଟା ବାହା ହେଇଛି ତଳ ଦେଢ଼ିର ତା କଥା ମୋର ଫୋନ୍ ନମ୍ବର ଅଛି କରିନି ଦେଖି ଯାହାହେଲେ ଯାଇଛି ତୋ ଝିଅଟା ତୋର ଯଦି ଶ୍ରଦ୍ଧା ଥାନ୍ତା ଦବା ନବା ଉଦ୍ଦେଶ୍ୟ ଥାନ୍ତା କେତେ ପଇସା ଆମର ସବୁ ଝିଅ ନାତୁଣୀ ପିଛା ଖର୍ଚ୍ଚ ତୁ ଗୋଟା ଲଗାନ୍ତୁ ନାହିଁ ଆଉ ଇଏ ବା ଚାହୁଁନି ସିଏ ଚାହୁଁଛି ହଁ ସିଏ ଚାହୁଁଛି ପୁଅ ହବ ମୋର ଛାତ ପକେଇନି ଯାହା ଯଦି ପୁଅ ଠାକୁର ଦିଅନ୍ତି ମୁଁ କ'ଣ ଆଉ ତାକୁ ଚେନ ସୁନା ଜିନିଷ ନ ଦେବି ଆଉ ତାର ଦୁଇଟା ଝିଅ ଅଛି ଦୁଇଟାଙ୍କୁ ଦେଇଛି ଲକ୍ଷଟେ ଚେନ ଲକ୍ଷଟେ ମିଶେଇକି ଦେଇଛି ଉଭୟ ନଣ୍ଡା ଝିଅ ବାହା ହେଲା ନା ପଳେଇଲା ଇଏ ଯାଇକି 5 ଜଣ 7 ଜଣ ଖଣ୍ଡେ ଯାଇଥିଲେ ଖୋଜି ଖୋଜିକା ଯାଇକି ତାକୁ ଆଣି ରଖିନଥିଲା ମୋ କତିରେ କ୍ଷୀର ନା ଆଣି ଚେନ ଫେନ ପିନ୍ଧେଇକି ଛାଡ଼ିଲା ତାକୁ ଆଉ ପୁଣି ଇଏ ଗଲେ ଆରଡ଼ି ସିଏ ଆଇଲେ ସେଠି ମିଳନ ହେଇଗଲା ସବୁ ମିଳନ ହେଇଗଲା ଦେଖିବା ପାଇଁ 1 ନମ୍ବର ସବୁ ଦେଇଛି ଝିଅଟା ରାତି ଆସିକି ରହିଲା ଏଠି ତାକୁ ଚେନ ଫେନ କରିକି ପିନ୍ଧେଇକି ଆଉ ଇଏ ପୁରା ତ ଲୋଭି ତାଙ୍କ ଏଠି କାଳେ ସିଏ ରହିକି ଫିଷ୍ଟି କରି ଖାଆନ୍ତି ସେ ଯେଉଁ ଗାଡ଼ି ବାଲା ଆସୁନାହାନ୍ତି ନଟି କାଟିବାକୁ ସେ ଖାଆନ୍ତି କାଳେ ଫିଷ୍ଟି ମୁଁ ଶୁଣିବାକୁ ଯାହା ପଡ଼ୁଛି ଫିଷ୍ଟି ଖାଉ କ'ଣ ଔଷଧ ଫୋଷଧ ଦେଇ ଦେଇଛନ୍ତି ତାକୁ ସେ ଝିଅ ଆଗରୁ ରାଜି ହେଇଥିଲା ମାନୁକୁ ଏ ଭମର ମାକୁ ନାତି ଯେ ବାହା ହେଲା ହଁ ଭଲ ପିଲା ଆମ ଗାଁରେ ସିଏ ସେ ଗୌଡ଼ ନେଇଯାଇଛି ତୁ କାହିଁ ବନ୍ଧୁ ଲଗେଇବୁନି କାହିଁକି ଯିବୁନି ତୋ ଝିଅ ତୁ କାହିଁ ଫୋନ୍ଟା କରିବୁନି ତୋ ଝିଅ କ'ଣ ଭଲ ହବ ଯେ ମୋ କାହିଁ ଏଇ ସାଥେ ମାଛରା ବାଇଚେନ୍ ଇଏ କରି ଦେବାକୁ ପଡ଼ିବ ଇଏ କାହିଁକି ଆଉ ଗୋଟେ କଥା ଆମେ କହୁଛୁ କାହିଁକି ଭାଇମାନଙ୍କୁ ତୁ ପ୍ରତିବାଦ କରୁନ ଇଏ ଚାହୁଁଛୁ ମୋ ଭାଇମାନେ ମୋତେ ଯାହାହେଲେ ମୁଁ ଗାଁରେ ରହି ଚାଷ ହଳ କର ହାଣୁଥିଲି ମୋତେ କିଛି ଦେବେ ସମସ୍ତେ ଯେତେବେଳେ ନଦେଲା ଏଇ ସାଥେ ଚୁପଚାପ ରହିଯାଇଛି ଯାଉନି କାଲି ତାର ମରମ ଡରିବ କାହିଁକି ତଥାପି ଲୋଭ ରଖୁଛି ଦବ ଘର କରିଛି ଦବ କଥା ଦେଖେଇବୁ କିଏ ନା ଆଜିକାଲି ଠାକୁର ନା ସ୍ୱପ୍ନ ଭୋଗ ଟିକେ ଦେଉନାହାନ୍ତି ଆରେ ମୁଁ ପଛରେ ରହିଛି ମୋର ରାସ୍ତା କ୍ଲିୟର କଲା କ'ଣ ତାର ପାସ ଗଲାନି ଇଏ କ'ଣ ଇଏ ସିନା କହୁଛି ୟାର ଗୋଟିଏ ପାସ ପଡ଼ୁନି ରାସ୍ତାରେ ଗୋଟେ କ'ଣ ପଡ଼ୁନି ଶୁଣୁ ତମର ନେଲ ଏଠି 5 ଗୁଣ୍ଠ ଧନିଆ ଦା ନେବ 5 ଗୁଣ୍ଠ ଧରଣା ଦା ନେବ 5 ଗୁଣ୍ଠ ଚରଣା ଦା ନେବ 5 ଗୁଣ୍ଠ ଜାଗିଏ କାହିଁକି ତମେ 10 ଗୁଣ୍ଠ ନେବ ସିଏ କାହିଁକି 5 ଗୁଣ୍ଠ ନେଇକି ଆଉ ଜାଗିଏ 5 ଗୁଣ୍ଠ ନେବ ହଁ ତାର ନିୟମ ଅଛି ନା ସେଇଟା ଦରକାର କରୁଥିଲେ ତା ଘର ସାମ୍ନାରେ ରହିଲା ଯେତିକି ଆମେ ସମସ୍ତେ ତ ରହିଲେ ଆମେ କାମ କାର୍ଯ୍ୟ ଭଲ ମନ୍ଦ ଚଳିବା କେମିତି ପୁଅଟେ ବାହାର କରିବ କୋଉଠି ଯେ ବରଟେ ବାହାର କରିବ ମୋତେ ବସେଇବ କୋଉଠି ଲୋକ ଖାଇବା ପିଇବାକୁ ଦବ କୋଉଠି ଘର କରିଦେବୁ ହଁ ତୁ 5 ଜଣ ଡାକି ନେବୁ ତ ବନ୍ଧୁବାନ୍ଧବ ରଖି ରହିବେ କୋଉଠି 10 ଜଣ ପଶି ପାରିବନି ବନ୍ଧୁ ପଶିପାରିବେ ସେଇ ସମାନେ ଘର କରୁଥିଲେ ଆଜି ବାବୁ ଘର କରିବା ତୁ କାଲି ସକାଳେ ଗୋଟେ ବୋଉ ଆଣି ବାବୁର ଦୋକାନ ଫୋକାନ ଅଛି 10 ଜଣ 15 ତୁ ଯିଏ ନାହିଁ ସିଏ ତା ଘରକୁ ଯିବେ ତୁ ବୋଉଠି ସେଇଠି କାମ କରୁଛୁ
ପାଞ୍ଚଶହ ହାତରେ ରଖି ଦୁଃଖ ଖଟିଗଲୁ ଦବ ରୋଜଗାରିଆ ଭାଇ ସେ ଖାଲି ଆଶା ୟାର ହଉଛି ଆଶା ଦବ ଏଇ ସମସ୍ତଙ୍କୁ କାଳିଆ ତ ଭେଣେଇକି ହାତ ରଖିକି ନେଲା ଏଇ ସହିତ ବାବୁ ଉପରେ ଲୋଭ ରଖୁ ହଁ ବାବୁ ଦବ କୁହ ନାହିଁ ବାବୁ ଜମା ଏକ ନୂଆ ଦବନି ବରଂ ତା ଯୋଉ ଅଛନ୍ତି ନାହିଁ ସବୁ ତା ଶାଳି ଫାଳି ତାଙ୍କୁ ଦେଇଦେବ ଦବନି ବାବୁ କାହାରି ଦବନି ମଳି ଦେଇଦବନି ବାବୁ ତଳିଆ ତ କତି କାହିଁ ଯାଉଛୁ ସବୁ ଇଏ କରିଦଉଥିଲୁ ଅଧେ କାମ ଆଉ ନଉଛି ମୋ କହିବା କଥା ତୁ ଗୋଟେ ପିଲା ବାବୁ ଘର ଲୋକ ତାଙ୍କୁ ଖୋଜିକି ଆସିବେ ଖୋଜିକି ଗଲା ପରେ କହିବ ମତେ ନିମତା ହେଇ ଆଉ ସିଏ ବା ଯାଇ ବାବୁ ସିଏ ତାର ଅଛି ବା ପବନା ବେରା ନା ବାବୁ ବେରା ଟିକେ କିଛି ଦିନ ଗଲା ପୁନା ବଲେ ଏଠିକି ଗଲା ଏଠି ଗୋଟେ ଖଟ ତାକୁ ରିଜର୍ଭ କଲା ବର୍ଷେ ଦି 5 ବର୍ଷ ଖଣ୍ଡ ଏଠୁ ଯେମିତି ଏ ଘରକୁ ଏଠି ଏ ଘରେ କ'ଣ ମନା ମୁଁ ଆସୁଛି ଏଇ ଶୋଇଯାଉଛି କି ଦେଖୁଛି ତୁ କ'ଣ ଏଠିକି ଆସନ୍ତୁ ଗୋଟେ ଲମ୍ବା ଚଉଡ଼ା ଟିଭି ପାଇଯାଇଛି ଆଉ ଗୋଟେ ଡଲପ ଗଦି ପାଇଯାଇଛି ଯାଇ କରୁଛି ଆଉ ଚା ଟିକେ ପିଲା ଜାଣିଲ ଏବେ ଏବେ ଯିଏ ଯାହା ଖୋଜିବ କହିବ କାଳିଆ ତୁଟି ତାର ଅଛି ଗୋଟା ସୂତ୍ର ଆଗେ ବାବୁ ବେହେରା ତାପରେ ବାବୁ ବେହେରା ତାପରେ ପୁନ ବଲେଇ ତାପରେ ପୁନ ବଲେଇ ତାପରେ ତମ ଘର ତାପରେ ସେ ଘରେ ଯାଇଛି ତାପରେ ଯିବ ପଦ ଘରକୁ ମୋର ଅନୁମାନ ନା ଆମ ଏଠିକି ଯିବ ଯେତେବେଳେ ମୁଁ ଟିଭି ଖୋଲି ଦେଇ କିଏ ବସ ନା ଟିଭି ଭଲ ଦେଖାଉନି ତମ ଯେତିକି ବାଟ ଟିଭି ମୋର ସେତିକି ବାଟ ଭଲ ଦେଖାଉନି ଭଲ ଦେଖ ସେ କାର୍ଡ ପକେଇବନି ନା କେବୁଲ ଟାଣିବ 210 ଟଙ୍କା ଲେଖା ଆମେ ମାସକୁ ମାସ ଦେଉଛନ୍ତି ତମର ବେଶୀ ଦେଉଥିବ ମୋର ମୁଁ ତ ପକେଇଲା ମୋ ଜୀବନ ଆମର ଯୋଉ ଟିଭିଟା ସବୁ ପଇସା ଖର୍ଚ୍ଚ ଇଏ ତାର ପକଉଥିଲା ଏଇ ରକମ କଥା ଆଉ ସିଏ ଦେଉଛନ୍ତି ମୁଁ ତାଙ୍କୁ କିଛି କରିବି ଦିଏ ଖାଆନ୍ତୁ ଏକାଥରେ ପୁରା ଦିନ ଦୁଇଟା ଜଇଁ 2ଟା ଛୁଆ 8 ଥର ଯାତ୍ରା 3ଟା 4ଟା ପିଲା କେତେ ଖର୍ଚ୍ଚ ହେଉଥିବ ଦିନକୁ ଜାଣିଥା ଜାଣିଲୁ ପିଲା ବେଲି 2ଟା ଝିଅ ହେଲା ମୁଁ ଆଣିକି ଏଠି ରଖିବି ତାଙ୍କୁ ନେଇକି କେନ୍ଦ୍ରାପଡ଼ା ଯା ଏଠି ଯା ତାଙ୍କୁ ଇଏ କରିବି ଏଇଠାରେ ରହିଛି ଦିଲ୍ଲୀରେ ନା ମଦନା ବି ୟା କଥା ମାନେ ମଦନା କଥା କି ମାନେ ମଦନା ଟିକେ ମଦନା ମୋର ଭଲ ନୁହଁ ସେ ନୂଆ ବୋଉ ତା ପୁଅ ଗୁରା ମୋର ଭଲ ଏବେ ମୋ ବାଟକୁ ପଳେଇଲା ମଦନ ବାବୁ ସିଏ ଥିଲା କଂଗ୍ରେସ ମୁଁ ଦିନ ବିଜେଡି ତାର ମୋର ଜମା ପଡ଼େନି ସେଟା ଟିକେ ବେତାଡ଼ିଆ ରକମ ହେଇ ଏମିତି ଗଲା ହେଇ ଯା ତମ ଘରୁ ଏଇନେ ଗଲା ତାର ସେତେ ଖେଟେଇ ହେଇକି ନାଗୁଛି ତା ନାଗି ଘର ଏତେ ଘର କ'ଣ କୋଡ଼ିଆ ସିଏ କ'ଣ ଖନା ଧରିକା ଯେତିକି ପରିଶ୍ରମ କରି କାମ କରନ୍ତି ସିଏ କ'ଣ କଲାନି ତା ଜୀବନରେ ହଁ ଚତୁରା ନାମ ଯାଇଥିଲୁ ବସି ବସି ଯାଇଥିଲୁ ସେ ଫାଇନାଲ୍ କରିଛି ସେ ଏଣ୍ଡଳ ଜମି ବିକିଲେ ଦବ କ୍ଲିୟର କରିବ ଜାଣିଲ ଏଣ୍ଡଳ ଜମି ବିକିବ ତାଙ୍କର ଗୋଟେ ବାହାଘର ଠିକ୍ ହେଇଗଲା ବାପୁନାର ବାହାଘର ଠିକ୍ ହେଇଗଲା ହଁ ହେଇଯିବ ସେଇଠି ହେଇଗଲା ଠିକ୍ ଦେଖିଲା ସେଇଠି ଠିକ୍ ନା ତା ଭାଉଜ ଯେ ସେଇ କରିଛି ସେଇ ଠିକ୍ କରିଛି ସବୁ କଥାବାର୍ତ୍ତା କରି ରଖିଛି ଯେମିତି ନିଜ ଜାଣିଲେ ବୋଲୁ ଆମର ସେଇ ଜମି ବାଡ଼ି କେନ୍ଦ୍ର ଲାଗିଲା ଆମର ଆମ ମୋ ଭାଇ ରହୁଛି ବୋଉ ତା ବୋଉ ମାମୁଁ ନ୍ୟାୟ ଯେଉଁଟା ସେଇଟା ମୁଁ ଘର ମାଡ଼ି ତା ଗାଡ଼ି ମାନେ ବ୍ୟାଙ୍କ ଖଣ୍ଡେ ମାଡ଼ି ମୁଁ କହିଲି ଠିକ୍ ଅଛି ଘର ତ ଆଗରୁ ନିଷ୍କଟ ରହିଥିଲା ଘର ତାର ରହିଲା ତୋର ଯଦି ଭାଙ୍ଗିବା କଥା ଏବେ ଭାଙ୍ଗିକି ନେଇଯା ମୁଁ ଭାଙ୍ଗିବିନି କିନ୍ତୁ ଯଦି ତୋର ଭାଙ୍ଗି ତୋର ତ କି ଦରକାର ନା ଯେଉଁଦିନ ଭାଙ୍ଗିବ ତୋର ଜାଗାଟା ନେଇଯିବି ଜାଗାଟା ତିନ ନେଇଯିବା ଆଉ ସେତିକିରେ ସର୍ଟ ହେଲା ମୁଁ କହିଲି ତୁ ଦେଢ଼ି କରିବି ମୋତେ ଧନୀ ଆଉ ତୁ ଯାଇଛି କହିଲା ତୁ ଦେଢ଼ି ସେପଟରେ ଦେଇଛୁ ନା ମୁଁ କହିଲି ସେପଟକୁ ଦେଲେ ମୁଁ ଏଇ ବାଡ଼ି ଯିବି ନା ବସ୍ ରାସ୍ତା ବାଡ଼ି ଯିବି ବୋଲି ମୁଁ କହିଲି ମୋ ମଝିରେ ଦେବି ମତେ ରାସ୍ତା ଦେ କହିବନି ରାସ୍ତା ମିସ୍ କରିଦେବି କହିବ ମୋତେ ରାସ୍ତା ଦେ ମୋର ତାକୁ ସେଇଠି ବୁଝେଇ ଦେବି ତା ସୁବିଧା ମୋର ବି ସୁବିଧା